ଏବେ ଖସିଛୁ ତୃତୀୟ ସ୍ଥାନକୁ, ଆମେ ଏବେ ତ ଖସିଛୁ ତୃତୀୟ ସ୍ଥାନକୁ, ଆଗରୁ ତ ଖସିନଥିଲୁ, ଏବେ ହଠାତ୍ ଖସିଛୁ, ଆଉ ତ ହଠାତ୍ କେତେବେଳେ ଉଠିବୁ। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ନିରଞ୍ଜନ ବାବୁ ଗୋଟେ ପଞ୍ଚାୟତର ନିର୍ବାଚନ ପାଇଁ ଗୋଟେ କମିଟି କରିଛନ୍ତି। ନରସିଂହ ବାବୁ ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ଆମର ଅପୋଜିସନ୍ ଲିଡ଼ର କଂଗ୍ରେସ ଦଳର। ଆଜି ବିଭିନ୍ନ ଜାଗାରୁ ନମିନେସନ୍ ଫାଇଲ୍ ବି ହେଉଛି, ସରପଞ୍ଚ ସମିତି ସଭ୍ୟ ଏବଂ ତା ସହିତ ଆପଣଙ୍କର ଜିଲ୍ଲା ପରିଷଦ, ଆଜି ବି କିଛି ଜିଲ୍ଲା ପରିଷଦ ହେଉଛି। ପ୍ରାୟ ଆପାତତଃ କ୍ୟାଣ୍ଡିଡ଼େଟ୍ କଂଗ୍ରେସ ଦଳର ଦଳ ପାଇଁ ନିଶ୍ଚିତ ଭାବରେ ଭଲ ହେଇଛି। ସବୁ ଜାଗାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଯେତିକି ମୋ ପାଖରେ ଖବର ଅଛି, ଜିଲ୍ଲା ପରିଷଦ ମେମ୍ବର ପାଇଁ ଛିଡ଼ା ହେବା ପାଇଁ ସବୁ ଜାଗାରେ ଫାଇନାଲ୍ ପ୍ରାୟ ହେଇସାରିଛି। ରାଜ୍ୟ ସରକାର, ଦୟାକରି ମୁଁ ଅନୁରୋଧ କରିବି ଇଲେକ୍ସନ୍ କମିଶନର ମହୋଦୟଙ୍କୁ, ଦୋ ଦୁଇ ଜଣ ସସ୍ପେଣ୍ଡ ହେଲେ ସେକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଫଟୋ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ରହିଛି। ମୁଁ ଦେଖୁଥିଲି ମାଲକାନଗିରି କଲେକ୍ଟର କେବଳ ପ୍ରଧାନମନ୍ତ୍ରୀଙ୍କର ଫଟୋ ଉପରେ କନା ଗୁଡ଼େଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଉପରେ, କିନ୍ତୁ ତାଙ୍କର ଆଉ ସବୁ ଦିଶୁଛି, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଆଉ ସବୁ ଦେଖାହେଉଛି, ଖାଲି ମୁହଁଟା ଏକା ଘୋଡ଼େଇଛନ୍ତି। ଏବେ ମୁଁ ଅନୁରୋଧ କରିବି ତାକୁ ତୁରନ୍ତ ହଟାଯାଉ। ସେ ଯେଉଁ ପୋଷ୍ଟର ହୋଲ୍ଡିଂ ମାନେ ସବୁ ମାରିଛନ୍ତି ତାକୁ ତୁରନ୍ତ ହଟାଦେବା ଦରକାର, ନହେଲେ ରାଜ୍ୟବ୍ୟାପୀ କଂଗ୍ରେସ ଦଳ ଆନ୍ଦୋଳନ କରିବ। ଜିଲ୍ଲା ପରିଷଦ ପ୍ରାର୍ଥୀ ଯେତେ ଆସୁଛନ୍ତି ତାଠୁ ସରପଞ୍ଚ ଅଧିକ ଭିଡ଼ ହେଉଛନ୍ତି, ସରପଞ୍ଚ ହେବା ପାଇଁ ବେଶୀ ଲୋକ ଇଣ୍ଟରେଷ୍ଟେଡ୍। ନିଶ୍ଚିତ ଭାବରେ ଯେ ଜିଲ୍ଲା ପରିଷଦଙ୍କର ଭୋଟ ସରିଲେ ଆଉ ତାଙ୍କର କିଛି କାମ ନାହିଁ, ଜିଲ୍ଲା ପରିଷଦ ମିଟିଂରେ ହୋହାଲ୍ଲା କରନ୍ତି, ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡ଼େଟ୍ ମିଳିବାଟା କଷ୍ଟକର ହେଉଛି। ଗୋଟେ ଗୋଟେ ପଞ୍ଚାୟତରେ 10 ଜଣ 15 ଜଣ 20 ଜଣ ଲେଖେ ବାହାରୁଛନ୍ତି ସରପଞ୍ଚ ହେବା ପାଇଁ, ଦଳୀୟ ଟିକେଟ୍ ନଥିଲେ ମଧ୍ୟ ଦଳୀୟ ସମର୍ଥନ ପାଇଁ ବହୁତ ସରପଞ୍ଚ ସବୁ କ୍ୟାଣ୍ଡିଡ଼େଟ୍ ବାହାରୁଛନ୍ତି ହେବା ପାଇଁ। ଇଏ ଗୋଟେ କାଠିକର୍ପ ସବୁ ଦଳ ପାଇଁ, ଇଏ ଗୋଟେ ବିପଦ ରହିଛି, ମୋ ଦଳ ପାଇଁ, ମୋ ନିର୍ବାଚନ ମଧ୍ୟ ବିପଦ ଅଛି, ବହୁତ ବାହାରୁଛନ୍ତି କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ଜିଲ୍ଲା ପରିଷଦ। କଥା ହେଉଛି ଗଲା କିଛି ଦିନ ପୂର୍ବରୁ ଯେଉଁ ଡାଇରେକ୍ଟ ସରପଞ୍ଚମାନଙ୍କୁ ଟଙ୍କା ଆସିଲା ଏବଂ ତାକୁ ମିଳିତ ଭାବରେ ତାକୁ ପିଓ GRS ତାକୁ ମିଳିତ ଭାବରେ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ଯେଉଁ ବିକାଶ ନାଁରେ ଯେଉଁ ବିନାଶ ପଦ କରିଛନ୍ତି, ବହୁ ସରପଞ୍ଚ ମାନେ ମୁଁ ସମସ୍ତ ସରପଞ୍ଚକୁ କହୁନି, କିଛି ସରପଞ୍ଚ ଅଛନ୍ତି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି, କିନ୍ତୁ ଯେଉଁମାନେ ଆକୁ ହରିଲୁଟ୍ କରି ଖାଇବା ପାଇଁ ବସିଛନ୍ତି, ଯେଉଁ ଦେଖିଛନ୍ତି ଜନଜନ ଗୋଟେ ଗୋଟେ ସରପଞ୍ଚ ବିଲ୍ଡିଂ ବାନ୍ଧିଲେ, ଗାଡ଼ି କିଣିଲେ, ଘୋଡ଼ା କିଣିଲେ, ବ୍ୟବସାୟ ଚାଲିଛି, ବିଭିନ୍ନ ପ୍ରକାର ତାଙ୍କର ନିଜସ୍ୱ ବହୁତ କିଛି ହେଇଯାଇଛି, ତାକୁ ଦେଖିକିରି ସରପଞ୍ଚ ପାଇଁ ଗାଁ ଗହଳିରେ ପୁରା ପାଗଳ ହେଇଯାଇଛନ୍ତି। ସେ ଯାହା ହଉ, କିନ୍ତୁ ନିର୍ବାଚନରେ ସରକାର ନିରପେକ୍ଷ ରହିବା ଦରକାର। ଏ ନିର୍ବାଚନ ଲୋକଙ୍କର ନିର୍ବାଚନ, ଏ ନିର୍ବାଚନ ନିରପେକ୍ଷ ରହିବା ଦରକାର। ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ, ମୁଁ ତ କୋଟପାଡ଼ ଯାଇଥିଲି, ଗୋଟେ ସରପଞ୍ଚ BDOଙ୍କୁ, ସେ ତତ୍କାଳୀନ BDOଙ୍କୁ ଫୋନ୍ କଲେ, ଆଜ୍ଞା ମୁଁ ତ କଲେକ୍ଟର ରେଙ୍କରେ ହେଲି, ଆଉ ଆପଣଙ୍କର ମୁଁ ଟିକେ ଯିବି ମୋ ପଞ୍ଚାୟତ ବୁଲିବି, ଆପଣ ଗାଡ଼ି ଦିଅନ୍ତୁ। ଗୋଟେ ସରପଞ୍ଚ BDOଙ୍କୁ ଗାଡ଼ି ମାଗିଲେ, ତାଙ୍କ ଗାଡ଼ିଟା ମାଗିଲେ, ଯେ ମୁଁ ତ ସରପଞ୍ଚ, ମୁଁ ତ କଲେକ୍ଟର ରେଙ୍କରେ ହେଲି,
ଆଉ ଆପଣ ଆପଣଙ୍କର ଗାଡ଼ିଟା ଦିଅନ୍ତୁ, ମୁଁ ଦୁଇ ଦିନ ବୁଲିବି ମୋ ପଞ୍ଚାୟତରେ। ଇଏ ହେଉଛି ସମସ୍ୟା ଆମର। ନବୀନ ବାବୁ ଭଲ କରିଛନ୍ତି, ନବୀନ ବାବୁ ବହୁତ କିଛି କରିଛନ୍ତି ଦେଶ ପାଇଁ, ନିଜ ପାଇଁ, ତାଙ୍କ ଦଳ ପାଇଁ ବହୁତ କିଛି କରିଛନ୍ତି, କରିଛନ୍ତି, ତାହିଁରେ ଦୁଇ ମତ ନାହିଁ। ଆମର ତ ହୋମ୍ ତ ନାହିଁ, ୱାର୍କଆଉଟ୍ ଆସିଲା। ଏନେ ପିସି ସଭାପତି ଘରେ ଲୁଚନ୍ତି କି ବାହାରେ ଲୁଚନ୍ତି କି ହୋଟେଲ ଲୁଚନ୍ତି, ଏକଥା ମୁଁ ଜାଣିନି। ମୋର ବି ଦୁଇ ମାସ ହେଲା ମୁଁ କଥାବାର୍ତ୍ତା ହେଇନି, ଦୁଇ ତିନି ମାସ ହେଇଯିବ ବୋଧେ ଟେଲିଫୋନ୍ରେ କଥାବାର୍ତ୍ତା ହେଇନି। ଏବଂ ମୁଁ ତ ଆଶା କରୁଛି ତାଙ୍କ ନେତୃତ୍ୱରେ ତ ଆମେ ଲଢ଼ିବୁ। ଆମ ତ ଆଉ ନୂଆ ନେତୃତ୍ୱ ନାହିଁ, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିବାକୁ ପଡ଼ିବ। ସେ ଘରେ ବସନ୍ତୁ କି ହୋଟେଲରେ ରୁହନ୍ତୁ କିମ୍ବା ଯେଉଁଠି ରୁହନ୍ତୁ, ସେ ଆମ ପିସି ସଭାପତି। ଆମେ ତ ବେଶ ଦିନ ହେଲା ତୃତୀୟ ସ୍ଥାନ, ଆମେ ତ ଏବେ ଖସିଛୁ ତୃତୀୟ ସ୍ଥାନକୁ, ଆମେ ଏବେ ତ ଖସିଛୁ ତୃତୀୟ ସ୍ଥାନକୁ, ଆଗରୁ ତ ଖସି ନଥିଲୁ, ଏବେ ହଠାତ୍ ଖସିଛୁ, ଆଉ ତ ହଠାତ୍ କେତେବେଳେ ଉଠିବୁ। ଆମେ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ଉଠିବୁ। ଶୁଣନ୍ତୁ, କିଏ ଆଡ୍ ଦେଇଥିବ କ'ଣ ଦେଇଥିବ ତାର ସେଇଟା ତାର ନିଜର ଆଡ଼ଭାଇସ୍ ପର୍ଯ୍ୟନ୍ତ ପାଇଁ ବୋଲି ସେ ଆଡ୍ ଦେଇଥିବେ, କିନ୍ତୁ ଯାଜପୁର ଜିଲ୍ଲା କ'ଣ କଂଗ୍ରେସ, ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। କଂଗ୍ରେସ କେବେ ମରିନି, ମରିବାର ପ୍ରଶ୍ନ ଉଠୁନି। ସିଟ୍ କଥା କିଏ କହିପାରିବେନି, ଶୁଣନ୍ତୁ, ସେମାନଙ୍କ ପାଖରେ ଅର୍ଥ ଅଛି, ଅର୍ଥ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି, ବିଭିନ୍ନ ପ୍ରକାର ଦୁର୍ନୀତି କରିପାରିବେ, ସେମାନେ କହିପାରିବେ, କିନ୍ତୁ ଆମେ ଆମେ ସେ ବିଷୟ ନେଇକରି ମୁଁ କହିପାରିବିନି କେତେ ପରସେଣ୍ଟ ଆସିବ କ'ଣ ଆସିବ ନେ କଥା। ମିଛରେ ସାମ୍ବାଦିକ ବନ୍ଧୁମାନଙ୍କୁ ମିଛ କଥାଟା କହିବି ଯାହାଦ୍ୱାରା କି ହାସ୍ୟାସ୍ପଦ ହେବି, ସେ କଥା ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଭଲ କରିବ। ନେତା ପଳେଇଲେ ଜନତା ଯାଉନାହାନ୍ତି କୋଠେ ହେଲେ, ନେତା ପଳନ୍ତି ଜନତା ଯାଉନାହାନ୍ତି, ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ହେଇଥାଏ ସେମାନେ ଯାଆନ୍ତି, ଦଳ ବଦଳିକରି ଯାଆନ୍ତି, ସେମାନେ ନେତା ଯାଆନ୍ତି, ଜନତା ଯାଇନାହାନ୍ତି କୋଠେ।